ବନ୍ଧମୁଣ୍ଡା ଠାରେ ଯମୁନା ସ୍ନାନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଠାରେ ଅଞ୍ଚଳର 14 ଦିଅମାନଙ୍କୁ ନେଇ ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଅନୁଷ୍ଠିତ ହୋଇଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଳନରେ ଅଞ୍ଚଳର ବିଭିନ୍ନ ଗ୍ରାମର ଦୋଳ ଦିଅମାନେ ପାହାନ୍ତି ପ୍ରହରରେ ଧାଡ଼ିରେ ପଟୁଆର ଓ ରୋଷଣୀ ଶୋଭାଯାତ୍ରାରେ ଭକ୍ତମାନେ ଠାକୁରଙ୍କୁ ନଦୀରେ ଯମୁନା ସ୍ନାନ କରାଇ ମେଳଣ ମଣ୍ଡପରେ ବସାଇଥିଲେ। ଏହି ଯମୁନା ସ୍ନାନ ମେଳନରେ ଜ୍ୟେଷ୍ଠ ଦିଅ ଭାବେ କରୁଅ ଦିଅ ବସିଥାନ୍ତି। ତାପରେ ଅନ୍ୟ 13 ଦିଅମାନେ ବସିବାର ପ୍ରଥା ରାଜା ରାଜୁଡ଼ା ଅମଳରୁ ରହିଆସିଅଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଳଣ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇଆସୁଅଛି। ଏଥିରେ ନାଉଗାଁ ଅଞ୍ଚଳର ବିଭିନ୍ନ ଦୂରଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଛୁଟି ଆସନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ନିମନ୍ତେ ଭକ୍ତ ଦର୍ଶନର ଲାଭ ଉଠାଇ ନଥିବା ବେଳେ ଏ ବର୍ଷ କୋଭିଡ କଟକଣା କୋହଳ ନିମନ୍ତେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବାବୁରାମ ସାହି ମ୍ୟାନେଜିଂ ଡାଇରେକ୍ଟର ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ ଭୁବନେଶ୍ୱର। ଦେଖନ୍ତୁ, ଏଇଟା ଗୋଟେ ସର୍ବପୁରାତନ, ଏଇଟା ଗୋଟେ ଆମର ଅନୁଷ୍ଠାନ ଯାହାକି କେବେ କେଉଁଠାରୁ ହେଇଛି ବି କେହି ବି କହିପାରିବେନି। ଏଇଟା ପୁରାତନ ଅନୁସାରେ ଚାଲିଆସିଛି। ବର୍ତ୍ତମାନେ ଆମର ଏଠି 14 ଦଳ ମେଳନ କରାହେଉଛି। 14 ପଞ୍ଚାୟତରୁ ଏଠି ଲୋକ ଆସନ୍ତି, ଏଇଟା ଦଳକୁ ମେଳନ କରାନ୍ତି। ଯାହା ପୂର୍ବ ଅନୁସାରେ ଯାହା ରହିଛି ନୀତି ନିୟମ ସେହି ଅନୁସାରେ ଦଳକୁ ପାଳନ କରାଯାଉଛି। ଆଉ ଏଇଟା ଶାନ୍ତି ଶୃଙ୍ଖଳା ସହିତ ସବୁ 14 ପଞ୍ଚାୟତର ଲୋକ ଆସନ୍ତି, ଦୋଳର ଆମର ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତି। ଏଠି ଗୋଟେ ଭାଇଚାରା ପର୍ବ ଆମର ହୋଲି ଆଉ ଦୋଳ ମେଳନ ପାଳନ କରାଯାଏ। ଏହି ଘଟଣାକୁ କାର୍ଯ୍ୟକ୍ରମକୁ କେତେ ଖଣ୍ଡେ ଗାଁ ମିଶିକରି କରନ୍ତି? ଏଠି ଆମର 14 ପଞ୍ଚାୟତର ପାଖାପାଖି 30-40 ଗାଁ ଏଠି ମିଶିକରି ଏଇଟାକୁ ଦୋଳକୁ ପାଳନ କରନ୍ତି। ଅକ୍ଷୟ କୁମାର ବିଶ୍ୱାଳ, ରାହି ଅଛି ତ କେମିକାଲ ଅଙ୍କିତା ଫିନାଲି ରନ୍ଧନ। ଏଇ ଯେଉଁ ମଧୁମୁଣ୍ଡାରେ ଯେଉଁ ଜମିସ୍ଥାନ ମେଳନ କରାଯାଉଛି, ଆ ଉପରେ କ'ଣ ଆପଣ କହିବେ? କେବେ ହେଇଥିଲା, କିଏ କରିଥିଲେ, ସେ ମୋତେ ବାପାମାନେ କହିପାରୁନାହାନ୍ତି କି ତା ପୂର୍ବ ବାପାଙ୍କ ବାପା ବି କହିପାରୁନାହାନ୍ତି କେଉଁ ଦିନ ହେଇଥିଲା, କେବେ କରିଥିଲା, କିଏ କରିଥିଲେ। ଏଇ କାର୍ଯ୍ୟକ୍ରମକୁ କେତେ ଖଣ୍ଡେ ଗାଁ ଲୋକଙ୍କର? 14 ଦୋଳ ଆସନ୍ତି, 10 ପଞ୍ଚାୟତରୁ ଏଠି ଲୋକ ଆସନ୍ତି। ଏମିତିକି ପଥରପୋକା କାକଟପୁର ବ୍ଲକର ପଥରପୋକା ଦୋଳ ବି ଏଠିକି ଆସନ୍ତି। ନାଉଗାଁରୁ ବୈଷ୍ଣବ ରାବଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।